दर्शक बंधु सभींकु पवित्र घोषयात्रार अशेष शुभेच्छा। आरंभ हो जाएछि ओडिसावासींक सबुठारु प्रिय पर्व जगतर नाथ महाप्रभु श्री जगन्नाथंक नवदिनात्मक उत्सव श्री गुंडीचा। उत्सव मुखर हो उठिछि पूरा ओडिसा, आनंद ओ उल्लासरे भरी जाउछि प्रत्येक जगन्नाथ भक्तर हृदय। बर्षकर प्रतीक्षा आज शेष होबाकु जाउछि जानी ओडिसावासींक पाद आउ भूईरे लागुनि। वर्ष सारा सिना भक्त माने श्रीमंदिर जानती निज प्रिय कलासांतकु देखिबा पई, हेले एही दिन निजे कालिया भाई भौणी मानंकु सांगरे नै रत्नमंडपरु ओल्हे आसे निज भक्त मानंकु दर्शन करिबा पई। चतुर्थ मूर्ति विजे हुअंती बडदांडरे, आउ जाति धर्म वर्ण निर्विशेषरे समस्त भक्त तांकु दर्शन करी कृतार्थ हुअंती। उपनिषदरे लेखा अछि रथे तो बामनम दृष्ट्वा पुनर्जन्मम न विद्यते। एही मर्मरे भक्तटिए विश्वास रखे जे रथ उपरे थरुटिए चतुर्धा मूर्तिंकु दर्शन करिदेले मणिष जन्मरु उद्धार मिलिजिव। सेइथिपाई रथयात्रा समयरे लक्षाधिक भक्तंक भिड़ लगे जगन्नाथधाम पुरीरे। केवल पुरी नुहे, भारतर अनेक स्थानरे ओ भारत बाहरे मध्य विश्वव्यापी एही यात्रा खूब धूमधाम रे पालित होइथाए। प्रतिवर्ष आषाढ़ मास शुक्लपक्ष द्वितीय तिथि आरंभ होइथाए नवदिन व्यापी एही उत्सव। एहा श्री जगन्नाथ मंदिर रे प्रतिवर्ष पालित होउथिबा द्वादश यात्रा मध्यरे प्रधान। एही यात्रा घोषयात्रा, महादेवी महोत्सव, पतित पावन यात्रा, उत्तराभिमुखी यात्रा, नवदिनात्मिक यात्रा, दशावतार यात्रा, गुंडीचा महोत्सव ओ आड़प यात्रा नामरे विभिन्न शास्त्र पुराण ओ लोककथारे अभिहित। एही समस्त प्रकार नामकरणर किछि ना किछि महात्म्य अवश्य रहिछि। तेबे आज आसंत शुणिबा पुराण प्रसिद्ध एक कहानी जेउथिरु आमे जानिबा जे एही यात्रा श्री गुंडीचा बा गुंडीचा उत्सव भाबरे कि परिख्यात हेला। द्वापर युगर कथा। महाभारत युद्ध रे कौरव माने पराजित हेले ओ भगवान कृष्णंक द्वारा कौरव वंशर निपात हेला। एथिरे क्रोधित होई माता गांधारी कृष्णंकु अभिशाप देले जे से जेपरि कपट करि कौरव वंशकु समूळे नाश करिदेले तांक वंश मध्य एहिपरि विनाश होइजिव। जदुवंशकु आगकु बढ़ेबा पई आउ केही भी बंचिबे नाही, ताहा ही हेला। अभिशाप पाइबार प्राय 36 वर्ष परे समस्त जदुवंशी अहंकार ओ हिंसार वशवर्ती होई निज निज मध्यरे ही युद्ध करी जदुवंशकु संपूर्ण शेष करिदेले। दिने एकाकी कृष्ण सियाली बणर एक गछमूळरे विश्राम करुथिबा बेले जारा सबर नामक एक शिकारी तांक पादकु हरिणर पाद बोली भावि सरबिद्ध कला, जहाँफळरे भगवान श्रीकृष्ण देहत्याग कले। शेषतम आत्मीय भावरे पांडवगण सखा श्रीकृष्णंक शरीरकु दाह करिबाकु नै गले। मात्र श्रीकृष्णंक शरीर संपूर्ण दाह करिबा संभव होई पारिला नाही। तांक नाभि कमल अग्निरे प्रज्वलित न होई सेमति रहिथाय। हठात शून्यवाणी हेला जे भगवानक नाभि कमलकु समुद्ररे भसाई दिया जाउ। पांडवमाने सेया कले। एहा परे अनेक वर्ष बीतीगला। द्वापर युगर अवसान घटी कली युग आरंभ होई सारी थाए। अवंती नगरर राजा इंद्रद्युम्न ओ राणी गुंडीचा विष्णुंकर बड़ भक्त थिले। एकदा भगवान विष्णु तांकु स्वप्नादेश देले जे तांकर ब्रह्म समुद्ररे एक दारू रूपरे भासी भासी आसी बांकी मुहाणरे लागिव। सेई दारूकु आणी मूर्ति गढ़िबाकु से राजांकु आदेश देले। स्वप्नादेश मानि राजा तही परदिन बांकी मुहाणकु जाइ देखिले सतकु सत एक विराट दारू भासी भासी आसुछे। से दारू को पानी रु बाहर करिबाकु अनेक चेष्टा कले। सैन्य सामंत मानंकु आदेश देले, हेले समस्त चेष्टा असफल हेला। शेषरे सबर राजा विश्वावसु ही सही दारू आणिबाकु सक्षम होइथिले। एबे किछि मनरे प्रश्न निहाती उठुथिबो जे सबर राजा विश्वावसुंकर पुणी की कहानी।
ଦର୍ଶକ ବନ୍ଧୁ, ସେ ବି ଭଗବାନଙ୍କ ଲୀଳାର ଆଉ ଏକ ରୋମାଞ୍ଚକର କାହାଣୀ। ସେ କାହାଣୀ ମୁଁ ଆଉ ଦିନେ ନେଇ ଆସିବି। ଏବେ ଏଇ କାହାଣୀରେ ଆଗକୁ ବଢ଼ିବା। ରାଜା ଦାରୁଟିକୁ ସାଥିରେ ନେଇ ଆସିଲେ ସିନା, ଏବେ ଆଉ ଏକ ସମସ୍ୟା ମୁଣ୍ଡ ଟେକି ଠିଆ ହେଲା। ସେଥିରୁ ମୂର୍ତ୍ତି ଗଢ଼ିବ କିଏ? ରାଜ୍ୟର ଅନେକ କୁଶଳୀ ମୂର୍ତ୍ତିକାର ଓ କାରିଗରମାନଙ୍କୁ ଡକାହେଲା, ହେଲେ କେହି ବି ଦାରୁଟିକୁ କାଟି ସେଥିରୁ ମୂର୍ତ୍ତି ଗଢ଼ିବାକୁ ସମର୍ଥ ହେଲେ ନାହିଁ। ଦିନେ ରାଜା ଅତ୍ୟନ୍ତ ଚିନ୍ତିତ ହୋଇ ବସିଥାନ୍ତି। କେହି ଜଣେ ବୃଦ୍ଧ ବ୍ୟକ୍ତି ଦରବାରକୁ ଆସି ନିଜକୁ ଅନନ୍ତ ମହାରଣା ବୋଲି ପରିଚୟ ଦେଲେ ଏବଂ କହିଲେ ଯେ ସେ ସେହି ଦାରୁରୁ ଭଗବାନଙ୍କ ବିଗ୍ରହ ଗଢ଼ିପାରିବେ, କିନ୍ତୁ ଏଥିରେ ତାଙ୍କର କିଛି ସର୍ତ୍ତ ରହିଛି। 21 ଦିନ ମଧ୍ୟରେ ସେ ମୂର୍ତ୍ତି ଗଢ଼ି ପ୍ରସ୍ତୁତ କରିଦେବେ, ମାତ୍ର ଏହି 21 ଦିନ ତାଙ୍କ କୋଠରୀ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ କେହି ବି ତାଙ୍କୁ ଦେଖିବେ ନାହିଁ, ତାଙ୍କୁ କେହି ଡାକିବେ ନାହିଁ କି କବାଟ ଖୋଲିବେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହିସବୁ ସର୍ତ୍ତରେ ରାଜି ହୋଇ ତାଙ୍କୁ ଯଥାଶୀଘ୍ର କାମ ଆରମ୍ଭ କରିବାକୁ ଅନୁରୋଧ କଲେ। ଏହାପରେ ସେହି ବ୍ୟକ୍ତି ଜଣକ ଏକ କୋଠରୀ ମଧ୍ୟରେ କବାଟ ବନ୍ଦ କରି ପଶିଗଲେ ଏବଂ ମୂର୍ତ୍ତି ଗଢ଼ିବା କାମ ଆରମ୍ଭ କରିଦେଲେ। ସବୁଦିନ କୋଠରୀ ମଧ୍ୟରୁ ଶବ୍ଦ ଶୁଭେ ମୂର୍ତ୍ତି ଗଢ଼ା ହେବାର। ରାଜା ଓ ରାଣୀ ଶୁଣନ୍ତି ଏବଂ ବ୍ୟକ୍ତି ଜଣକ କାମ ଜାରି ରଖିଛନ୍ତି ଜାଣି ଆଶ୍ୱସ୍ତି ଲାଭ କରନ୍ତି। ବୃଦ୍ଧ ବ୍ୟକ୍ତି କିଛି ବି ଖାଦ୍ୟ ଗ୍ରହଣ କରୁନଥିବାରୁ ରାଣୀ ସାମାନ୍ୟ ଚିନ୍ତିତ ରହୁଥିଲେ, ହେଲେ ତାଙ୍କର ସର୍ତ୍ତ ମାନି ଚୁପ୍ ରହୁଥିଲେ। ଏହିପରି 2 ସପ୍ତାହ ବିତିଗଲା। ହଠାତ୍ ଦିନେ କୋଠରୀ ମଧ୍ୟରୁ ମୂର୍ତ୍ତି ଗଢ଼ିବାର ଶବ୍ଦ ଆସିବା ବନ୍ଦ ହୋଇଗଲା। ଏହା ଦେଖି ରାଣୀ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। କାଳେ ବୃଦ୍ଧ ବ୍ୟକ୍ତିଙ୍କ ସହ କିଛି ଅଘଟଣ ଘଟିନି ତ? ରାଣୀଙ୍କ ମନକୁ ପାପ ଛୁଇଁଲା। ସେ ରାଜାଙ୍କୁ ଅନୁରୋଧ କଲେ କବାଟ ଖୋଲିବା ପାଇଁ। ରାଜା କିନ୍ତୁ ସେହି ବ୍ୟକ୍ତିଙ୍କୁ ଦେଇଥିବା ବଚନ ଭାଙ୍ଗିବାକୁ ଚାହୁଁନଥିଲେ, ହେଲେ ରାଣୀଙ୍କ ଜିଦ୍ ନିକଟରେ ହାରିଯାଇ ସେ କବାଟ ଖୋଲିଦେଲେ। ତାପରେ ରାଜା ରାଣୀ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। କୋଠରୀ ମଧ୍ୟରୁ ସେହି ବୃଦ୍ଧ ବ୍ୟକ୍ତି ଉଭାନ ହୋଇଯାଇଛନ୍ତି ଓ ଭଗବାନଙ୍କ 4 ଗୋଟି ମୂର୍ତ୍ତି ଅଧାଗଢ଼ା ହୋଇ ରହିଯାଇଛି। ଏହା ଦେଖି ରାଣୀ ଗୁଣ୍ଡିଚା ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ନିଜର ଶପଥ ଭାଙ୍ଗିଥିବାରୁ ଖୁବ୍ ଅନୁତାପ ମଧ୍ୟ କଲେ। ରାଜା ଏଥିରେ ଏତେ ଭାଙ୍ଗି ପଡ଼ିଲେ ଯେ ତାଙ୍କ ମନରେ ନିଜକୁ ସମାପ୍ତ କରିଦେବାର ଚିନ୍ତା ସବୁ ଆସିବାକୁ ଲାଗିଲା। ଏହିପରି ଚିନ୍ତାରେ ଭାଙ୍ଗି ପଡ଼ିଥିବା ବେଳେ ଶୂନ୍ୟରୁ ଶୁଭିଲା, "ହେ ରାଜନ୍, ନିଜର କଥା ନ ରଖି ଆପଣ ସମୟ ପୂର୍ବରୁ ଘରର କବାଟ ଖୋଲି ଦେଇଥିବାରୁ ମୋର ମୂର୍ତ୍ତି ଅସମ୍ପୂର୍ଣ୍ଣ ରହିଗଲା। ସେହି ବୃଦ୍ଧ ବ୍ୟକ୍ତି ଆଉ କେହି ନୁହନ୍ତି, ସ୍ୱୟଂ ବିଶ୍ୱକର୍ମା ଥିଲେ, ଯିଏ ମୋର ଆଦେଶ ପାଇ ମୂର୍ତ୍ତି ଗଢ଼ିବାକୁ ଆସିଥିଲେ। ଆପଣ ଏପରି ଚିନ୍ତିତ ହୁଅନ୍ତୁ ନାହିଁ, ମୁଁ ଏମିତି ହିଁ ଅଧାଗଢ଼ା ହୋଇ ସାରା ଜଗତବାସୀଙ୍କୁ ଦର୍ଶନ ଦେବି। ଆପଣ ଆଉ ବିଳମ୍ବ ନକରି ମୋର ବିଗ୍ରହ ସ୍ଥାପନ କରିବାର ବ୍ୟବସ୍ଥା କରନ୍ତୁ।" ଏହା ଶୁଣି ରାଜା ଓ ରାଣୀ ଚିନ୍ତାମୁକ୍ତ ହେଲେ। ରାଜା ଯଥାଶୀଘ୍ର ଏକ ଭବ୍ୟ ମନ୍ଦିର ପ୍ରସ୍ତୁତ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ଥାପନ କରାଇଲେ ଓ ସ୍ୱୟଂ ଭଗବାନ ବ୍ରହ୍ମା ଆସି ସେଥିରେ ଜୀବନ୍ୟାସ ଦେଲେ। ଭଗବାନ ବିଷ୍ଣୁଙ୍କ ଆଦେଶକୁ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କର କିଛି ଇଚ୍ଛା ପୂରଣ କରିବାକୁ ଚାହିଁଲେ। ରାଜା ଓ ରାଣୀ ନିଜ ଈଶ୍ୱରଙ୍କୁ ସ୍ୱଚକ୍ଷୁରେ ଦେଖି ଭାବବିହ୍ୱଳ ହୋଇପଡ଼ିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ କହିଲେ, "ହେ ପ୍ରଭୁ, ଆପଣ ମୋତେ ନିସନ୍ତାନ କରିଦିଅନ୍ତୁ, ଯେପରି ମୋର କେହି ବି ବଂଶଧର ନ ରୁହନ୍ତୁ ଯିଏ ଭବିଷ୍ୟତରେ ଏହି ମନ୍ଦିରର ଦାବିଦାର ହେବ।" ଏହା ଶୁଣି ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇ ତଥାସ୍ତୁ ବୋଲି କହିଲେ। ମାତ୍ର ରାଣୀ ଗୁଣ୍ଡିଚାଙ୍କୁ ଦେଖି ଅନୁଭବ କଲେ ଯେ ସେ ଦୁଃଖିତ ଅଛନ୍ତି। ସେ ବୁଝିପାରିଲେ ଯେ କେହି ବି ନାରୀ କେବେ ନିସନ୍ତାନ ହୋଇ ରହିପାରିବ ନାହିଁ। ନାରୀଟିଏ ମା ନ ହୋଇପାରିଲେ ନିଜକୁ ଅସମ୍ପୂର୍ଣ୍ଣ ମନେ କରେ। ରାଣୀ ଗୁଣ୍ଡିଚାଙ୍କ ମନ କଥା ଜାଣିପାରି ଭଗବାନ କହିଲେ, "ହେ ମାତା, ଆପଣ ଓ ରାଜା ଇନ୍ଦ୍ରଦ୍ୟୁମ୍ନ ମୋର ପ୍ରତିଷ୍ଠା କରିଛନ୍ତି, ତେଣୁ ଆପଣ ଦୁହେଁ ମୋର ମାତା ପିତା ଓ ଆପଣଙ୍କ ଘର ମୋର ଜନ୍ମବେଦୀ। ମୁଁ ପ୍ରତିବର୍ଷ ଭାଇ ଭଉଣୀ ଓ ସୁଦର୍ଶନଙ୍କୁ ସାଥିରେ ନେଇ ମୋର ଜନ୍ମବେଦୀକୁ ବୁଲିବାକୁ ଯିବି ଓ 9 ଦିନ ଯାଏଁ ସେଠାରେ ରହି ମାତା ଗୁଣ୍ଡିଚାଙ୍କ ହାତରନ୍ଧା ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ କରିବି। ଏହି ଯାତ୍ରା ଆପଣଙ୍କ ମହିମାକୁ ଜଗତବାସୀଙ୍କ ନିକଟରେ ପହଞ୍ଚାଇବ ଓ ଶ୍ରୀ ଗୁଣ୍ଡିଚା ଉତ୍ସବ ନାମରେ ବିଶ୍ୱବ୍ୟାପୀ ଖ୍ୟାତ ହେବ।
ଏହା ଶୁଣି ରାଣୀ ଗୁଣ୍ଡିଚାଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡ଼ିଲା। ସେହିଦିନଠାରୁ ପ୍ରତିବର୍ଷ ପ୍ରଭୁ ଶ୍ରୀଜଗନ୍ନାଥ ଭାଇ ବଳଭଦ୍ର, ଭଗ୍ନୀ ସୁଭଦ୍ରା ଓ ସୁଦର୍ଶନଙ୍କୁ ନେଇ ନିଜ ଜନ୍ମବେଦୀକୁ ବୁଲିବାକୁ ଯାଆନ୍ତି। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସାତ ଦିନ ରହି ଲୀଳାଖେଳା କରି ପୁଣି ବଡ଼ଦେଉଳକୁ ଫେରିଆସନ୍ତି। ଭଗବାନଙ୍କ ଏହି ଦିବ୍ୟ ଉତ୍ସବକୁ ନିଜ ଆଖିରେ ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସନ୍ତି ଓଡ଼ିଶାକୁ। ଭିଡ଼ ଲାଗେ ସବୁଆଡ଼େ, ଜାକଜକମ, ନୃତ୍ୟ ସଙ୍ଗୀତ, ଭେରିତୁରି, ଘଣ୍ଟ ଘଣ୍ଟା, ଖୋଳ କରତାଳ ଆଦିରେ ନାଚି ଉଠେ ବଡ଼ଦାଣ୍ଡ। ନିଜର ପୁତ୍ର ନ ହୋଇ ମଧ୍ୟ ମାତା ଗୁଣ୍ଡିଚାଙ୍କ ସ୍ନେହ ଓ ଭକ୍ତିର ବଶବର୍ତ୍ତୀ ହୋଇ ପ୍ରତିବର୍ଷ ସେ ଛୁଟି ଯାଆନ୍ତି ଗୁଣ୍ଡିଚା ମନ୍ଦିର। ସାରା ଜଗତ ପାଇଁ ସେ ମାତୃପ୍ରେମ ଓ ଭକ୍ତ ପ୍ରତି ନିଜ ଉତ୍ସର୍ଗୀକୃତ ଭାବନାର ଏକ ନିଦର୍ଶନ ଦିଅନ୍ତି। ଏଇମିତି ଅଟନ୍ତି ଜଗତ ପ୍ରାଣ, ଜଗତର ନାଥ, ଓଡ଼ିଶାବାସୀଙ୍କ ଗର୍ବ ଓ ପରିଚୟ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଉ ଏଇମିତି ଥିଲା ମାତା ଶ୍ରୀ ଗୁଣ୍ଡିଚାଙ୍କ ଭକ୍ତିର କାହାଣୀ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ସବୁ ଜଗନ୍ନାଥ ଭକ୍ତଙ୍କ ନିକଟରେ ଏହି କାହାଣୀକୁ ପହଞ୍ଚାଇବେ ନିଶ୍ଚୟ। ଜୟ ଜଗନ୍ନାଥ।